ଲକଡାଉନ ସମୟରେ ଲୋକେ ଘରକୁ ଫେରିବାକୁ ଚାହୁଁଛନ୍ତି, ହେଲେ ଜମଶଳାଠାରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ କାମ କରିବାକୁ ଯାଉଥିଲେ 150ରୁ ଅଧିକ ଶ୍ରମିକ। ମୟୂରଭଞ୍ଜ ଜିଲ୍ଲାର ଅନ୍ତରାଜ୍ୟ ରାସ୍ତା ଜମଶଳାଠାରେ ରବିବାର ରାତିରେ ସୀମା ପାର ହେବାକୁ ଚାହୁଁଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଶ୍ରମିକମାନଙ୍କୁ ସ୍ଥାନୀୟ ଏକ ସ୍କୁଲରେ ରଖାଯାଇ ରନ୍ଧା ଖାଦ୍ୟ ଦେବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ସମଦୂରତାରେ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଟକ ଥିବା ଅଧିକାଂଶ ଲୋକ ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, ପାଣିକୋଇଲି ଆଦି ଅଞ୍ଚଳରେ ଶ୍ରମିକ ଭାବେ କାମ କରୁଥିଲେ। ଏମାନଙ୍କ ମଧ୍ୟରୁ ଅନେକ ଚାଲି ଚାଲି ଏଠାରେ ପହଞ୍ଚିଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 3 ରାଜ୍ୟର ସୀମାକୁ ସିଲ୍ କରାଯିବା ପରେ ସୀମାରେ ପୋଲିସ ମୁତୟନ ସହ କଡ଼ାକଡ଼ି ଯାଞ୍ଚ ଚାଲିଛି।